ରାତି ପାହିଲେ ଜଳଚିନ୍ତା ଚୁଆପାଣି ଦେଉଛି ଜୀବନ କନ୍ଧମାଳ ଜିଲ୍ଲା କହମପଡ଼ି ଓ କାଡ଼ିପାଙ୍ଗା ଗାଁ ଏଠି ପାନୀୟ ଜଳ ମୁଖ୍ୟ ସମସ୍ୟା କହମପଡ଼ିରେ 70 ଉର୍ଦ୍ଧ କାଡ଼ିପାଙ୍ଗାରେ 65 ଆଦିବାସୀ ପରିବାର ରହୁଛନ୍ତି ହେଲେ ଆଜି ଯାଏ ବିଶୁଦ୍ଧ ଜଳ ଟୋପାଏ ପାଇଲେନି ଫଳରେ ଜଙ୍ଗଲୀ ଜଳରେ ନିଜର ଶସ୍ୟ ମେଣ୍ଟାଉଛନ୍ତି ପାଣି ପାଇଁ ଏମାନେ ନାଳ ଓ ଚୁଆ ଉପରେ ନିର୍ଭର ଗାଁରେ ଥିବା ଏକମାତ୍ର ନଳକୂପରୁ ଗୋଳିଆ ପାଣି ଆସୁଥିବାରୁ କହମପଡ଼ି ଗ୍ରାମବାସୀ ଗାଁଠାରୁ କିଛି ଦୂରରେ ଥିବା ପଥର କରଡ଼ରୁ ପାଣି ଆଣି ପିଉଛନ୍ତି ସେଠାକୁ ଯିବା ପାଇଁ ଭଲ ରାସ୍ତା ନଥିବା ବେଳେ କାଠ ପଟା ଉପରେ ବିପଦ ସଂକୁଳ ଅବସ୍ଥାରେ ଯାଇ ପାଣି ଆଣିଛନ୍ତି ପାଣି ବି ବେଶୀ ଭରିଯାଉଛି ଆଉ ସେଇଟା ଛୁଆଁ ପାଣି ବି ବେଶୀ ମଇଳା ହୋଇଯାଉଛି ଆଉ ଝରଣା ସବୁ ଆସୁ ସେଟା ସବୁ ମିଶିଯାଉଛି ତେଣୁ କରିକି ଆମେ ପିଇବାକୁ ବି ପାଉନୁ କେତେ ଥର ଜାଣିଲେ ବି ଦେଉନାହାନ୍ତି ଆଜ୍ଞା ସୁବିଧା କରିଦେଉନାହାନ୍ତି ଆଉ କ'ଣ କରିବୁ କେତେ ଥର ଦେଇଦେବୁ ନଳକୂପ ଦେଲେ ନଳ ତ ବୋରିଂ ପାଣି ଟିକେ ଦେଲେ ହେବ ବୋଲି ଆମେ ଅନୁରୋଧ କରୁଛୁ ଗ୍ରାମରେ 80 ପରିବାର ଅଛୁ ଆଉ ଏତେ ଗୋଟେ ଛୁଆଁ ଖାଉଛି 80 ପରିବାର ଲୋକମାନେ ସମସ୍ତେ ସେଇଟା ଗୋଟେ ଏକ ଛୁଆଁ ଖାଉଛୁ ଆଉ ଏମିତି ବର୍ଷା ଦିନରେ ବହୁତ ଅସୁବିଧା ହେଉଛି ସାର୍ ଆଉ ସେଇଟା ଯିବାକୁ କେତେ କଷ୍ଟ ଲାଗୁଛି ବର୍ଷା ଦିନରେ ସେଇଟା କାଠ ପକାଇକି ଆମେ ସେଠି ଯାଇକି ଯାଉଛୁ ଜଣେ ଜଣେ ଯାଉଛୁ ଆଣି ଯାଉଛୁ ଏଇ ଜାଗାରେ ଗୋଟିଏ ଛୁଆଁ ଏଇ ଜାଗାରେ ଏଇ ଗାଁରେ ଗୋଟିଏ ନଳକୂଅ ଏଇ ଏଇ ସମୟରେ ଆମର ପ୍ରାୟତଃ 40-400 ପରି ଜନସଂଖ୍ୟା ଅଛନ୍ତି ସେମାନେ ଦୁଇଟି ଜାଗାରେ ଇଏ ୟୁଜ୍ କରୁଛନ୍ତି ସିନା ସେଇଟା ହେଇପାରୁନି ସେଥିପାଇଁ ଆମେ ସରକାରକୁ ଦାବି କରୁଛୁ ଯେ ଏଇ ଜାଗାକୁ ବିଶୁଦ୍ଧ ପାଣି ଯଥାଶୀଘ୍ର ଯଦି କରିଦେଲେ ଆମ ପାଇଁ ବହୁତ ସୁବିଧା ହେବ ବୋଲି ଆମେ ମୁଖ୍ୟମନ୍ତ୍ରୀକୁ ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରୁଛୁ ସେହିପରି କାଡ଼ିପଙ୍ଗା ଗ୍ରାମବାସୀ ମଧ୍ୟ ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ଗାଁରେ ଥିବା ଗୋଟିଏ ନଳକୂଅରୁ ଦୁର୍ଗନ୍ଧ ଏବଂ ଗୋଳିଆ ପାଣି ବାହାରୁଛି ଫଳରେ ମହିଳାମାନେ ଗାଁଠୁ 1 କିମି ଦୂରରେ ଥିବା ବିଲ ଦେଇ ଯାଇଥିବା ନାଳରୁ ପାଣି ସଂଗ୍ରହ କରି ଘରକୁ ଆଣିଥାନ୍ତି ବିଶୁଦ୍ଧ ପାନୀୟ ଜଳ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇଛନ୍ତି ଆଉଛୁ ଯେତେ ନଦୀ ପାଣି ପିଉଛୁ କାଶ କ'ଣ ହେଉଛୁ ଆମେ ନଳକୂଅ ଟିକେ ଦିଅନ୍ତୁ ଆମକୁ ଟିକେ ଭଲ ହୋଇଥାନ୍ତୁ ଆଉ ସେମିତିକି ବେଶୀ ଦୂର ବର୍ଷା ପଡ଼ିଲେ ବେଶୀ ଅସୁବିଧା ହେଉଛି ଆମେ ହେଲେ ସେମିତିକି ନଳକୂଅ ଦିଅନ୍ତୁ ସେଇଟା ତ ନଦୀ ପାଣି ନେଉଛୁ ଆଉ ଯେତେ ଦୂର ହେଉଛି ସେତିକି ଆମକୁ ନଳକୂଅ ଦରକାର ହେଉଛୁ ଦାବି ରହୁଛି ଆମର କାଡ଼ିପାଙ୍ଗା ଗ୍ରାମରେ ଆମର ନଳକୂଅ ନାହିଁ କିମ୍ବା କୂଅ ନାହିଁ ଆଉ 1 କିଲୋମିଟର ଆସି ମାଆ ମାନେ ଏଇ ପାଣି ଆଣିକି ଆମ ଘରୁ ଆଣିଲେ ଆମେ ଖାଉଛୁ ସେଇ ପାଣି ଖାଇଲେ ଆମକୁ ରୋଗ ବ୍ୟାଧି ହେଉଛି ଆମ ସରକାର ଥାଇ ଯଦି ଆମର ଉପକୃତ କରିଥାନ୍ତେ ଆମର କାଡ଼ିପାଙ୍ଗା ଗ୍ରାମବାସୀ ଏଇ 65 ଘର ଲୋକମାନେ ଉନ୍ନତି ହେଇଥାନ୍ତେ ହେଲେ କାହାରି କାନରେ ପଡ଼ୁନି ସମସ୍ୟାର ଗୁହାରି ଉପାନ୍ତବାସୀଙ୍କ ସ୍ୱପ୍ନ ଶୁଦ୍ଧ ପାନୀୟ ଜଳ ପାହାଡ଼ କରଡ଼ାରୁ କେବେ ପହଞ୍ଚିବ ସରକାରଙ୍କ କାନରେ ଗୁହାରି କନ୍ଧମାଳ ଜିଲ୍ଲା ଜି ଉଦୟଗୁରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍